ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ, ଆପଣମାନେ ଜାଣିଲେ ଯେ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶପଥ ପାଠ ବା ଶପଥ ଗ୍ରହଣ ସରିଗଲା। ଏବେ ସେ ଜଣେଇଥିଲେ ଯେ ଶପଥ ଗ୍ରହଣ ପରେ ପରେ ସମସ୍ତଙ୍କୁ ମିଳିଯିବ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପଇସା ବା ପ୍ରଧାନମନ୍ତ୍ରୀ କିଷାନ ସମନିଧି ଯୋଜନା ଯେଉଁଟା ଥିଲା। ତ ତା'ର ପଇସା କେବେ ମିଳିବ, କେଉଁ ଡେଟ୍ରେ ମିଳିବ, ଆପଣମାନେ ଜାଣିଥିଲେ ବାହାରେ ସବୁ ମିଳିଯାଇଥିଲା, ହେଲେ ଓଡ଼ିଶାରେ ଆମର ମିଳିନଥିଲା। ତ ଫାଷ୍ଟ କିସ୍ତିଟି ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର, କେଉଁ ଡେଟ୍ରେ ମିଳିବ, କେତେ ଟଙ୍କା ମିଳିବ, ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ତ ଭିଡ଼ିଓଟିକୁ ଅଧାରୁ ଜମାରୁ ସ୍କିପ୍ କରିବେନି ଆଉ ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼୍ କରିବି ଆପଣ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିଲେ ଯେ ପ୍ରଧାନମନ୍ତ୍ରୀଙ୍କର ଶପଥ ଗ୍ରହଣ ପରେ ପରେ ହିଁ ପଳେଇ ଆସିବ ଆମ କିଷାନ ଯୋଜନାର ପଇସା। ହେଲେ ଆପଣମାନେ ଜାଣିଥିବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଟୋଟାଲ 6,000 ଟଙ୍କା ମିଳିବ ବର୍ଷକୁ, ଯାହାକି ପ୍ରଥମ କିସ୍ତିଟି ଆସିବାକୁ ଯାଉଛି ଯାହାକି 2,000 ଟଙ୍କା। ତିନୋଟି କିସ୍ତିରେ ଆପଣଙ୍କୁ 6,000 ଟଙ୍କା ମିଳିବ, 2,000, 2,000, 2,000 କରିକି। ଅପଡ଼େଟ୍ ଆସିଛି ଏଇ ଜୁନ୍ ମାସ ଶେଷ ସପ୍ତାହ ପୂର୍ବରୁ ଆପଣଙ୍କୁ ମିଳିଯିବ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଫାଷ୍ଟ କିସ୍ତି, ଯେଉଁଟାକି 2,000 ଟଙ୍କା। ନେକ୍ସଟ ଫେଜ୍ ଯେତେବେଳେ ଆସିବ ପୁଣି 2,000 ଆସିବ, ତା'ପରେ ଆଉ ଗୋଟେ ନେକ୍ସଟ ଯେତେବେଳେ ଆସିବ ପୁଣି ଆପଣଙ୍କୁ 2,000 ମିଳିବ। ଟୋଟାଲ୍ ଆପଣଙ୍କୁ 6,000 ଟଙ୍କା ମିଳିବ। ତ କେଉଁମାନଙ୍କୁ ପଇସା ମିଳିବ ନା, ଯେଉଁମାନଙ୍କର ନାମ କାଳିଆ ଯୋଜନା ଲିଷ୍ଟରେ ଥିଲା ଆଉ ଯେଉଁମାନଙ୍କୁ ପଇସା ମିଳିଛି ସେହିମାନଙ୍କୁ ହିଁ ମିଳିବ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପଇସା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆପ୍ଲାଏ କରିବା ପାଇଁ ତା'ର ସେମିତି କିଛି ସିଷ୍ଟମ୍ ନାହିଁ, ଯେଉଁମାନେ କାଳିଆ ଯୋଜନାରେ ପଇସା ପାଇଯାଇଛନ୍ତି ସେହିମାନଙ୍କୁ ହିଁ ମିଳିବ, ଖାଲି ନାଁ ଥିଲେ ହେବନି, ଯେଉଁମାନଙ୍କୁ ମିଳିଯାଇଛି ସେହିମାନଙ୍କୁ ହିଁ ମିଳିବ। ତ ଆଶା କରୁଛି ଆପଣଙ୍କ ପାଇଁ ଫ୍ରେଣ୍ଡସ୍ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଛି ତ ଲାଇକ୍ କମେଣ୍ଟ ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ।